ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା ମଧ୍ୟରେ ଦିଲ୍ଲୀରୁ ଏକ ବଡ଼ ଖବର ଆସୁଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ୍ ସୋମବାର ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ସୂଚନା ଅନୁସାରେ ଚମ୍ପାଇ ସୋରେନ୍ ଦିଲ୍ଲୀରେ ବଡ଼ ବଡ଼ ଭାଜପା ନେତାଙ୍କୁ ଭେଟିବାକୁ ଯାଉଛନ୍ତି। ତେବେ କୁହାଯାଉଛି ଯେ ଚମ୍ପାଇ ସୋରେନ୍ଙ୍କ ବଡ଼ ନିଷ୍ପତ୍ତି ସମ୍ପର୍କରେ ସନ୍ଦେହ ଆଜି ଶେଷ ହୋଇପାରେ। ଚମ୍ପାଇ ସୋରେନ୍ ଭାଜପାରେ ଯୋଗ ଦେବେ ନା ନିଜର ସଂଗଠନ ଗଠନ କରିବେ, ଏହି ରହସ୍ୟ ଉପରୁ ଆଜି ପରଦା ହଟିପାରେ। ଚମ୍ପାଇ ସୋରେନ୍ କୋଲକାତାରୁ ଇଣ୍ଡିଗୋ ବିମାନ ଯୋଗେ ସକାଳ 8:11 ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ଚମ୍ପାଇ ସୋରେନ୍ ପ୍ରାୟ 10:25 ନୂଆଦିଲ୍ଲୀରେ ପହଞ୍ଚିଥିଲେ। ତେବେ କୁହାଯାଉଛି ଯେ ଚମ୍ପାଇ ସୋରେନ୍ ଦିଲ୍ଲୀରେ ଭାଜପାର ବରିଷ୍ଠ ନେତାମାନଙ୍କୁ ଭେଟିବେ। ଏହା ପୂର୍ବରୁ ଗତ ମଙ୍ଗଳବାର ଚମ୍ପାଇ ସୋରେନ୍ ଦିଲ୍ଲୀରୁ ସଢ଼େଇକଳା ପହଞ୍ଚିଥିଲେ। ସେବେଠାରୁ ଚମ୍ପାଇ କୋଲ୍ହାନ୍ ଅଞ୍ଚଳର 14 ବିଧାନସଭା ଆସନ ପରିଦର୍ଶନ କରି ତାଙ୍କ ସମର୍ଥକ ଏବଂ କର୍ମୀମାନଙ୍କ ସହ ନୂତନ ରଣନୀତି ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଚମ୍ପାଇ ସୋରେନ୍ ଏକ ନୂତନ ଦଳ ଗଠନ କରିବା ନେଇ ସୂଚନା ଦେଇଛନ୍ତି। ଏବେ ଚମ୍ପାଇ ସୋରେନ୍ ପୁଣି ଥରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚମ୍ପାଇ ସୋରେନ୍ ହେମନ୍ତ ସୋରେନ୍ ସରକାରଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି କିମ୍ବା ସେ ଜେଜେଏମ୍ ସଦସ୍ୟତା ଛାଡ଼ିନାହାନ୍ତି। ଏବେ ଦିଲ୍ଲୀ ବୈଠକ ପରେ ଚମ୍ପାଇ ଏକ ନୂଆ ଦଳ ଗଠନ କରୁଛନ୍ତି ନା ଭାଜପାରେ ଯୋଗ ଦେଉଛନ୍ତି, ତାକୁ ନେଇ ଆଲୋଚନା ଜୋର ଧରିଲାଣି। ତେବେ ଜେଏମ୍ଏମ୍ ଉପରେ ରାଗିଥିବା ବିଧାୟକ ଲୋବିନ୍ ହେମ୍ରମ୍ ଏବଂ ଚମ୍ପାଇ ସୋରେନ୍ଙ୍କ ଭାଜପାରେ ଯୋଗ ଦେବା ନେଇ କଳ୍ପନା ଜଳ୍ପନାର ଅନ୍ତ ଘଟିପାରେ। ଲୋବିନ୍ ହେମ୍ରମ୍ ବର୍ତ୍ତମାନ ରାଞ୍ଚିରେ ଥିବା ତାଙ୍କ ବାସଭବନରେ ଅଛନ୍ତି। ସୂଚନା ଦେଇ ସେ କହିଛନ୍ତି ଯେ ସୋମବାର ଭାଜପାରେ ଯୋଗଦେବା ଏବଂ ସଦସ୍ୟତା ଗ୍ରହଣ ଉପରେ ଏକ ସହମତି ହୋଇପାରିବ। ଚମ୍ପାଇ ସୋରେନ୍ କୋଲକାତାରୁ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ସମୟ ମଧ୍ୟରେ ସେ ଦିଲ୍ଲୀରେ ବରିଷ୍ଠ ବିଜେପି ନେତାଙ୍କୁ କାଳେ ଭେଟିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।